ମା ମାଉସୀ ମାନେ ମୁଁ ଆପଣଙ୍କୁ କହିଦେବାକୁ ରଖିବା ପାଇଁ ଚାହେଁ, ଏ ଯେଉଁ 9 ମାସ ଆଗକୁ ଅଛି ତା ଦେହରେ ମଧ୍ୟ 100 କୋଟି ଟଙ୍କା ପିପିଲି ଡେଲାଙ୍କୁ ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ଆସିବ କି ନ ଆସିବ ଦାୟିତ୍ୱ ଆପଣଙ୍କର। 17 ତାରିଖ ବାକ୍ସରେ ରୁଦ୍ରପ୍ରତାପ ମହାରଥୀକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ନବୀନ ପଟ୍ଟନାୟକକୁ ଖବର ଦିଅନ୍ତୁ କି ଆମେ ତମ ସାଙ୍ଗରେ ଅଛୁ। ପିପିଲି ଉପନିର୍ବାଚନ ପୂର୍ବରୁ ପିପିଲି ଓ ଡେଲାଙ୍ଗ ଭୋଟରଙ୍କୁ ଧମକି ଧମକ ଦେଉଛନ୍ତି ଖୋଦ ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ। ଆଉ ସିଧା ସିଧା କହୁଛନ୍ତି ରୁଦ୍ର ମହାରଥୀଙ୍କୁ ଜିତାଇଲେ 100 କୋଟି ମିଳିବାର ରହିଛି ସମ୍ଭାବନା। ଦଳୀୟ ପ୍ରଚାର ବେଳେ କେମିତି ଭୋଟର ମାନଙ୍କୁ ପ୍ରଭାବିତ କରିବା ପାଇଁ ପରୋକ୍ଷରେ ନାଲି ଆଖି ଦେଖାଉଛନ୍ତି ବିଧାୟକ ପ୍ରତାପ ଦେବ। ଆଉ ଥରେ ଶୁଣନ୍ତୁ, ତା ଦେହରେ ମଧ୍ୟ 100 କୋଟି ଟଙ୍କା ପିପିଲି ଡେଲାଙ୍କୁ ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ଆସିବ କି ନ ଆସିବ ଦାୟିତ୍ୱ ଆପଣଙ୍କର। 17 ତାରିଖ ବାକ୍ସରେ ରୁଦ୍ରପ୍ରତାପ ମହାରଥୀକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ନବୀନ ପଟ୍ଟନାୟକକୁ ଖବର ଦିଅନ୍ତୁ କି ଆମେ ତମ ସାଙ୍ଗରେ ଅଛୁ। ଲୋଭନୀୟ ଅଫର, ଅଫର ସାଙ୍ଗକୁ ସିଧା ସିଧା ଧମକି। ଉପନିର୍ବାଚନରେ ପଞ୍ଚାୟତ ନିର୍ବାଚନର କଥା ଆଉ ବିକାଶ ପାଇଁ 100 କୋଟିର କଥା କହି ବିବାଦକୁ ଆସିଛନ୍ତି ପ୍ରତାପ ଦେବ। 25 ବର୍ଷ ଧରି ଡେଲାଙ୍ଗ ଓ ପିପିଲିକୁ ନିଜ କବ୍ଜାରେ ରଖିଥିବା ବିଜୁ ଜନତା ଦଳ ପାଇଁ ଚଳିତ ଉପନିର୍ବାଚନ ଏକ ପ୍ରକାର ଏସିଡ୍ ଟେଷ୍ଟ ପାଲଟିଥିବା ବେଳେ ବିଜେଡିର ଏହି ନେତା କେମିତି ଟଙ୍କାର ଲୋଭ ଦେଖାଇ ଧମକ ଦେଉଛନ୍ତି ଆଉ ଥରେ ଶୁଣନ୍ତୁ। ତା ଦେହରେ ମଧ୍ୟ 100 କୋଟି ଟଙ୍କା ପିପିଲି ଡେଲାଙ୍କୁ ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ଆସିବ କି ନ ଆସିବ ଦାୟିତ୍ୱ ଆପଣଙ୍କର। 17 ତାରିଖ ବାକ୍ସରେ ରୁଦ୍ରପ୍ରତାପ ମହାରଥୀକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ନବୀନ ପଟ୍ଟନାୟକକୁ ଖବର ଦିଅନ୍ତୁ କି ଆମେ ତମ ସାଙ୍ଗରେ ଅଛୁ। ପିପିଲି ପାଇଁ ଚାଲିଛି ଜୋରଦାର ପ୍ରଚାର। ଆଉ ଏପରି ପ୍ରଚାର ସମୟରେ ପ୍ରତାପ ଦେବଙ୍କ ପିପିଲି ବାସୀଙ୍କୁ ଏମିତି ଧମକି ନିର୍ବାଚନରେ କେତେ ପ୍ରଭାବ ପକାଇବ ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।